କରୋନା କଟକଣା ଭିତରେ ବି ଚାଲିଛି ଜୁଆ ଆଡ୍ଡା। କରୋନା କଟକଣା ନେଇ ପୋଲିସ ବ୍ୟସ୍ତ ଥିବା ବେଳେ ଜୁଆଡ଼ି ମାନେ ନିର୍ଭୟରେ ଚଳାଇଛନ୍ତି ଜୁଆ ଖେଳ। ଏମିତି ଏକ ଜୁଆ ଆଡ୍ଡା ଚାଲିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବେଣୀପଥର ଗାଁ ତଥା ଚଣ୍ଡେଶ୍ୱର ଛକ ନିକଟରେ ଥିବା ଏକ ଜଙ୍ଗଲ ଭିତରେ ଚଢ଼ାଉ କରି ତିନି ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 20,300 ଟଙ୍କା ସହିତ ଘଟଣାସ୍ଥଳରୁ 8 ବାଇକ୍ ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ଅନ୍ୟମାନେ ଖସି ପଳାଇଯିବାକୁ ସମର୍ଥ ହୋଇଛନ୍ତି। ଏ ଅଞ୍ଚଳରେ ଦୀର୍ଘ ଦିନ ହେଲା ଜୁଆ ଖେଳ ଚାଲିଥିଲା। ବିଭିନ୍ନ ଜିଲ୍ଲାରୁ ଜୁଆଡ଼ିମାନେ ଆସି ଏଠାରେ ଲକ୍ଷ ଲକ୍ଷ ଟଙ୍କା ଖେଳନ୍ତି। ଏହି ଖେଳକୁ ନେଇ କିଛି ଲୋକ ମଧ୍ୟ ଅତୀତରେ ଜୀବନ ହାରିଛନ୍ତି। ମାତ୍ର ଲଗାତାର ପୋଲିସ ପେଟ୍ରୋଲିଂ କିମ୍ବା ଚଢ଼ାଉ ହେଉନଥିବାରୁ ଜୁଆଡ଼ିମାନେ ନିର୍ଦ୍ୱନ୍ଦରେ ସେମାନଙ୍କର ସାମ୍ରାଜ୍ୟ ଚଳାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .in।